हेलो स्टूडेंट मु मानस मल्लिक आपण मानक स्वागत करुच्ची आपण यूट्यूब चैनल सिंपल एजुकेशन टीचिंग को आज नुआ अध्याय पढ़ा चाहिदा सूत्र बा लॉ ऑफ डिमांड काली पढ़ले डिमांड कौन चाहिदा कौन आउ तो सेटा कहिदौ छी एक बजार एक निर्दिष्ट दर रे निर्दिष्ट समय रे जड़े उपभोक्ता क्रय करथुबा चाहिदार परिमाण को आम चाहिदा कही चाहिदा कौन कौन सब आवश्यकता पढ़ाईला आज पढ़ा चाहिदा सूत्र चाहिदा सूत्र कौन चाहिदा सूत्र हूँ कौन ना एक निर्दिष्ट समय निर्दिष्ट दर से कौन जो दर आमर कम होता है से आम कौन जो व्यक्ति जनक चाहिदा को चाहिदार परिमाण को वृद्धि करें जो द्रव गोटे द्रव्यर दर वृद्धि होता है से चाहिदा परिमाण को ह्रास करें यह हूँ चाहिदा सूत्र तेणु चाहिदा सूत्र को पढ़ापी हेल्ले आम तीनो मुख्य मुख्य विशिष्ट अर्थनीतिज्ञ कौन चाहिदा विषय कही से विषय आस टे टे आलोचना करद प्रथम आम कहते आल्फ्रेड मार्शल आल्फ्रेड मार्शल कौन कहते प्रथम शुणा आल्फ्रेड मार्शल कहते कौन जोबले गोटे द्रव्यर दर अन्यान्य द्रव्यर उपादान स्थिर रही अन्यान्य संबंधित द्रव्यर दर स्थिर रही जेतेबेले गोटे निर्दिष्ट द्रव्यर दर वृद्धि होता है सेतेबेले चाहिदार परिमाण ह्रास घटिता है दर जेतेबेले कम होता है सेतेबेले से द्रव्यर चाहिदार परिमाण वृद्धि होता है आउ थरे कहि दउछि संबंधित द्रव्यर दर स्थिर रही जेतेबेले गोटे द्रव्यर दर वृद्धि होता है सेतेबेले चाहिदार परिमाण ह्रास होता है एवं द्रव्यर दर जेतेबेले ह्रास होता है चाहिदार परिमाण वृद्धि होता है यह कही आल्फ्रेड मार्शल तापर द्वितीय देखा फर्ग्यूसन फर्ग्यूसन सी जन इकोनोमिस्ट सी कौन कहते ना दर द्रव्यर दर और चाहिदार परिमाण मध्य विपरीत मुखी संपर्क अच्छी बुझल चाहिदार दर एवं चाहिदार परिमाण सहित ना भूल कह द्रव्यर दर और चाहिदार परिमाण उभयों मध्य विपरीतमुखी संपर्क थाए आज जो से अर्थनीति अच्छा तार हूँ सामुएलसन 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 कौन कहते जोबले गोटे द्रव्यर दर कौन ह्रास ह्रास होता है से व्यक्ति जन कौन करना अधिक मात्रा द्रव्य क्रय करते गोटे द्रव्यर दर कम होता है से व्यक्ति जनक अधिक कौ कथा ना क्रय कर सामुएलसन कथा आगे कौन मन पकई दूसरी प्रथम विषय पढ़ते सामुएलसन आम देते अभिवृद्धि संज्ञा अर्थनीतिर अभिवृद्धि संज्ञा तो यह पढ़ल चाहिदा सूत्र कौन चाहिदा सूत्र को आम जो सांकेतिक भाषा लेखिया तेज कौन हम क्वांटिटी डिमांडेड एक्स इनवर्सली प्रोपोर्शन बाय एक्स बुझल यहाँ हूँ आम कौन क्वांटिटी डिमांडेड एक्स इनवर्सली प्रोपोर्शनल ऑफ एक्स पी एक्स माने द्रव्यर चाहिदा कौन होता है दर सहित आम इनवर्सली प्रोपोर्शनल मान विपरीतमुखी संपर्क द्रव्यर दर जेतेबेले बढ़ी जाऊँगी क्वांटिटी डिमांडेड तर कौन हो ह्रास घटू जेतेबेले प्राइस कमी जाऊँगी क्वांटिटी चाहिदार परिमाण बढ़ी जाटा हूँ विपरीतमुखी संपर्क सेतेबेले द्रव्यर कौन हो संबंधित द्रव्य द्वार स्थिर रही दरकार तो बर्तमान यहाँ लिखि दिखापर आम सूत्र पढ़ा कौन ना सर्तावली देख चाहिदा सूत्र बर्तमान आम संज्ञा पढ़ी मुझे तुमको आगे कही सूत्र जो लिख प्रथम सूत्र संज्ञा लिख लिख सूत्र सर्तावली लिख सूत्र व्याख्या सूत्र हूँ कौन सारणी चित्र जो सीमाबद्धता बाता व्यतिक्रम विषय लिखा तेना द्वितीय पेज को आम जा चाहिदार सूत्र संज्ञा तो मुझे कहली आम आल्फ्रेड आल्फ्रेड मार्शल कौन कहे सामुएलसन कौन कहे फर्ग्यूसन कौन कहे आस सूत्र सर्तावली सर्तावली कौन सब अच्छी तो मुझे मूल कही सर्तावली गुड़िक हूँ उपभोक्ता जन विचार बुद्धि संपन्न व्यक्ति होते उपभोक्ता जनक विचार बुद्धि संपन्न व्यक्ति होते उपभोक्ता आयर कौन परिवर्तन हेबो नहीं उपभोक्ता आयर कौन परिवर्तन हेबो नहीं उपभोक्ता रुचि और आग्रह कौन परिवर्तन हेबो नहीं द्रव्यर दर सहित संबंधित समस्त द्रव्य कौन रहिबो स्थिर रहिबो देशर जनसंख्या स्थिर रहिबो बुझी
ତାପରେ କ'ଣ ହେଉଛି, ଦ୍ରବ୍ୟଟି ସାଧାରଣ ଦ୍ରବ୍ୟ ହୋଇଥିବ, ଦ୍ରବ୍ୟଟି କ'ଣ ହେଇଥିବ, ସାଧାରଣ ଦ୍ରବ୍ୟ ହୋଇଥିବ। ଏବଂ ଆଉ ଯେଉଁ କହିଥିଲି ଆମର ଆମ ଯେଉଁ ଆୟର ବଣ୍ଟନ, କାଲି ଯେଉଁ କହିଥିଲି ଆୟର ବଣ୍ଟନ କ'ଣ ରହିବ ନା ସମାନ ଭାଗ ରହିବ। ଆଉ ଥରେ କହିଦେଉଛି, ସୂତ୍ରର ସର୍ତ୍ତାବଳୀ ଗୁଡ଼ିକ କ'ଣ ହେବ ନା, ଉପଭୋକ୍ତା ଜଣକ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥିବେ, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଉଛି, ଉପଭୋକ୍ତାଙ୍କର ଆୟ ରୁଚି ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ତିନି ନମ୍ବର ପଏଣ୍ଟ କ'ଣ ହେଉଛି ନା, ଦେଶର କ'ଣ ହେଉଛି, ଆୟ ବଣ୍ଟନ ସମାନତା ସ୍ଥିର ରହିବ, ଜନସଂଖ୍ୟାର ପରିବର୍ତ୍ତନ ହେବ ନାହିଁ, ଏବଂ ଦ୍ରବ୍ୟଟି ସାଧାରଣ ଦ୍ରବ୍ୟ ହୋଇଥିବ, ଏବଂ ଦ୍ରବ୍ୟର ସମ୍ବନ୍ଧିତ ଅନ୍ୟାନ୍ୟ ଦ୍ରବ୍ୟର ଦର କ'ଣ ରହିବ, ସ୍ଥିର ରହିବ। ଇଏ ଗଲା ସୂତ୍ରର କ'ଣ, ସର୍ତ୍ତାବଳୀ। ତାପରେ ପଏଣ୍ଟକୁ ଆସିବା, ତାପରେ ହେଉଛି ସୂତ୍ରର ବ୍ୟାଖ୍ୟା। ସୂତ୍ରର ବ୍ୟାଖ୍ୟା କ'ଣ କହୁଛି ନା, ସୂତ୍ରର ବ୍ୟାଖ୍ୟା ଏହା କହୁଛି, ଆମେ ଏଇ ଚାହିଦା ସୂତ୍ରକୁ ବ୍ୟାଖ୍ୟା କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ, ଦୁଇଟା ସ୍ତର ଦେଇକି ଯିବାକୁ ପଡ଼ିବ। ଗୋଟେ ହେଉଛି ବ୍ୟକ୍ତିଗତ ଚାହିଦା ସୂଚୀ, ଆଉ ଗୋଟେ ହେଉଛି ବଜାର ଚାହିଦା ସୂଚୀ। ଗୋଟେ ହେଉଛି ବ୍ୟକ୍ତିଗତ ଚାହିଦା ସୂଚୀ, ଆଉ ଗୋଟେ ହେଉଛି କ'ଣ ନା, ବଜାର ଚାହିଦା ସୂଚୀ। କ'ଣ ହେଲା, ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ, ବଜାର ଚାହିଦା ସୂଚୀ କ'ଣ। ବେଳେବେଳେ ଏଇଟା ଦୁଇ ମାର୍କିଆ ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ବୁଝିହେଉଛି କ'ଣ ନା, ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ, ବଜାର ଚାହିଦା ସୂଚୀ କ'ଣ। ଆଉ ଥରେ ବୁଝେଇ ଦେଉଛି, ବ୍ୟକ୍ତିଗତ ଚାହିଦା ସୂଚୀ କହିଲେ କ'ଣ ବୁଝାଯାଏ, ସୂଚୀ ପ୍ରଥମେ ବୁଝିବା। ଆମେ ଯେତେବେଳେ ଗୋଟେ ଫିଷ୍ଟ କରୁଛନ୍ତି ବା ପୂଜା କରୁଛନ୍ତି, ସେତେବେଳେ ଆମେ କ'ଣ କିଣିବାର ଗୋଟେ ତାଲିକା କରନ୍ତି, ତାକୁ ଆମେ ସୂଚୀ ବୋଲି କହନ୍ତି। ବହି କିଣିଥିବୁ, ବହିର ଉପରେ ସୂଚୀପତ୍ର ଦେଇଥାଏ, କିଛି ଜିନିଷକୁ କଣ୍ଟେଣ୍ଟ ଅନୁସାରେ ସଜେଇ ରଖିଥାଏ, ତାକୁ ପାଇବା ପାଇଁ ସୁବିଧା ହୁଏ। ବ୍ୟକ୍ତିଗତ ଚାହିଦା ସୂଚୀ କହିଲେ କ'ଣ ବୁଝାଯାଏ ନା, ଏକ ବଜାରରେ, ଭଲରେ ଶୁଣୁଥିବ, ଏକ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଦରରେ, ବୁଝିହେଉଛି, ଏକ ବଜାରରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦରରେ ଜଣେ ବ୍ୟକ୍ତି କ୍ରୟ କରୁଥିବା କିଛି ଦ୍ରବ୍ୟର ପରିମାଣର ତାଲିକାକୁ ବ୍ୟକ୍ତିଗତ ଚାହିଦା ସୂଚୀ କହୁଛି। ଆଉ ଥରେ କହୁଛି, ଏକ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ, ବୁଝିହେଉଛି, ଜଣେ ବ୍ୟକ୍ତି କ୍ରୟ କରୁଥିବା ବିଭିନ୍ନ ଦ୍ରବ୍ୟର ପରିମାଣକୁ, ପରିମାଣର ତାଲିକାକୁ ଆମେ କ'ଣ କହିବା ନା, ବ୍ୟକ୍ତିଗତ ଚାହିଦା ସୂଚୀ କହିବା, ବୁଝିଗଲା। ତାପରେ ଆମେ ଚାହିଦା ସୂଚୀଟା ନେକ୍ସଟରେ ପଢ଼ିବା। ପ୍ରଥମେ ଆଗେ କହୁଛି ବ୍ୟକ୍ତିଗତ ଚାହିଦା ସୂଚୀ ବିଷୟରେ ବୁଝିବା, ବ୍ୟକ୍ତିଗତ ଚାହିଦା ସୂଚୀ। ପ୍ରଥମେ ମନେ ରଖିଥିବ, ଚାହିଦା ସୂତ୍ରର କ'ଣ ବ୍ୟାଖ୍ୟା ଚାଲିଛି, ବ୍ୟକ୍ତିଗତ ଚାହିଦା ସୂଚୀରେ ଗୋଟେ ଟେବୁଲ କାଟିବ, ଟେବୁଲ ଗୋଟେ କାଟିବ, ଟେବୁଲ କାଟିଲା ବେଳେ ତା ଦୁଇ ଭାଗରେ ବିଭକ୍ତ କରିଦେବ, ଦ୍ରବ୍ୟର ଦର ବୁଝିଗଲା, ଯେଉଁଟାକି ଆମର ପିଏକ୍ସ, ଦ୍ରବ୍ୟର ପରିମାଣ ଯେଉଁଟାକି କ୍ୟୁଏକ୍ସ, ବୁଝିଲା, ଦ୍ରବ୍ୟର ଦର, ଦ୍ରବ୍ୟର ପରିମାଣ। ଛଅ ଟଙ୍କା ଯେତେବେଳେ ଅଛି, ସେ ବ୍ୟକ୍ତି ଜଣ କ'ଣ କରୁଛି ନା, ଦୁଇ କେଜି କିଣୁଛି, ହେଲା। ପାଞ୍ଚ ଟଙ୍କା ଯେତେବେଳେ ଅଛି, ବ୍ୟକ୍ତିଟି ତିନି କେଜି କିଣୁଛି, ଚାରି ଟଙ୍କା ଯେତେବେଳେ ଅଛି, ଚାରି କେଜି ବ୍ୟକ୍ତିଟି କ'ଣ କରୁଛି ନା, କିଣୁଛି, ବୁଝିଲୁ। ତିନି ଟଙ୍କା ଯେତେବେଳେ ହେଉଛି, ବ୍ୟକ୍ତିଟି ପାଞ୍ଚ କେଜି କିଣୁଛି, ଦୁଇ ଟଙ୍କା ଯେତେବେଳେ ହେଉଛି, ବ୍ୟକ୍ତିଟି ଛଅ କେଜି କିଣୁଛି, ବୁଝିଗଲା। ମୁଁ କ'ଣ କହୁଛି, ବ୍ୟକ୍ତିଗତ ଚାହିଦା ସୂଚୀରେ କ'ଣ କହିଲା ନା, ଦ୍ରବ୍ୟର ଦର ଦେଲା ଗୋଟେ ସାଇଡ଼ର ପିଏକ୍ସ, ଦ୍ରବ୍ୟର ପରିମାଣ ଦେଲା କ୍ୟୁଏକ୍ସ, ହେଉଛି କ'ଣ ନା ଦେଇଛି। ଛଅ ଟଙ୍କା ଯେତେବେଳେ ଦ୍ରବ୍ୟର ଦର ରହୁଛି, ବ୍ୟକ୍ତି ଜଣ କ'ଣ କରୁଛି ନା, ଦୁଇ କେଜି କିଣୁଛି, ପାଞ୍ଚ ଟଙ୍କା ବେଳେ ତିନି କେଜି କିଣୁଛି, ଚାରି ଟଙ୍କା ବେଳେ ଚାରି କେଜି କିଣୁଛି, ତିନି ଟଙ୍କା ବେଳେ ପାଞ୍ଚ କେଜି କିଣୁଛି, ଦୁଇ ଟଙ୍କା ବେଳେ ସେ କ'ଣ କହୁଛି, ଛଅ କେଜି କିଣୁଛି। ତାହେଲେ ଏଇ ସାରଣୀରେ ତୁମେ କ'ଣ ପାଉଛ, ତୁମେ ବ୍ୟାଖ୍ୟା କରିବ, ଲେଖ କ'ଣ, ଉପରୋକ୍ତ ସାରଣୀର ବ୍ୟକ୍ତିଗତ ଚାହିଦା ସୂଚୀ ଏହା ଦର୍ଶାଉଛି ଯେ, ବ୍ୟକ୍ତି ଜଣଙ୍କ ଯେତେବେଳେ ଦ୍ରବ୍ୟର ଦର କ'ଣ ହେଉଛି, ବୃଦ୍ଧି ହେବା ଲାଗିଛି, ସେତେବେଳେ ସେ ଦ୍ରବ୍ୟର ପରିମାଣକୁ କମେଇ କମେଇ କିଣୁଛନ୍ତି, ଏବଂ ଯେତେବେଳେ ଦ୍ରବ୍ୟ ଦରଟା କମୁଛି, ବ୍ୟକ୍ତି ଜଣ କ'ଣ କରୁଛନ୍ତି ନା, ଅଧିକ ପରିମାଣ ଦ୍ରବ୍ୟଟି କ୍ରୟ କରୁଛନ୍ତି। ଏଥିରୁ ଆମେ ଜାଣୁଛନ୍ତି ଯେ ଦ୍ରବ୍ୟର ଦର ଆଉ ଦ୍ରବ୍ୟର ପରିମାଣ ମଧ୍ୟରେ କ'ଣ ଅଛି, ବିପରୀତମୁଖୀ ସମ୍ପର୍କ ଅଛି। ଏଇଟା ଗଲା ବ୍ୟକ୍ତିଗତ ଚାହିଦା ସୂଚୀ। ଏହା ପରେ ପଢ଼ିବା କ'ଣ ନା, ବଜାର ଚାହିଦା ସୂଚୀ କ'ଣ। ଦେଖ, ବଜାର ଚାହିଦା ସୂଚୀ କ'ଣ,
ବଜାର ଚାହିଦା ସୂଚୀ କହିବା ପରେ ମଧ୍ୟ ବୁଝାଉଛି, ବଜାର ଚାହିଦା ସୂଚୀ କହିଲେ ମନେକର ବଜାରରେ ବହୁତ ଗୁଡ଼ିଏ ଲୋକ ଥାନ୍ତି, ଯେମିତି ବ୍ୟକ୍ତିଗତ ଚାହିଦା ସୂଚୀ କହିଲେ କ'ଣ ବୁଝିଲା ନା ଗୋଟେ ବ୍ୟକ୍ତିର ତାର ଦୈନନ୍ଦିନ ଜୀବନ ଯାହା କିନ୍ତୁ ତାର ଗୋଟେ ତାଲିକା। ବଜାର ଚାହିଦା ସୂଚୀ ଏଇଟା କ'ଣ, ଯେତେବେଳେ ଗୋଟେ ଗୋଟେ ଉପଭୋକ୍ତାଙ୍କୁ ଆମେ ମିଶେଇ ନେବା ତାହେଲେ ଗୋଟେ ବଜାର ଚାହିଦା ସୂଚୀ ବୁଝିବା। ମନେକର ତୁମେ ଆଜି 2 kg ଆଳୁ କିଣିଛ, ଆଉ ଜଣେ ବ୍ୟକ୍ତି 1 kg କିଣିଛି, ଆଉ ଜଣେ ବ୍ୟକ୍ତି 3 kg କିଣିଛି, ତେଣୁ ମୁଁ ଯେହେତୁ ଗୋଟେ ଦୋକାନ ଦେଇକି ବଜାରରେ ବସିଛି ତେଣୁ ମୁଁ କ'ଣ କରିବି, ତୁମ ଯେଉଁ ବ୍ୟକ୍ତିଗତ ତାଲିକାକୁ ମିଶେଇଦେଲେ ମୋର ବଜାର ସୂଚୀ ହେଇଯିବ। ତେଣୁ ବଜାର ସୂଚୀ କହିଲେ ଏହା ବୁଝାଏ ଯେ ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଜୀବନରେ କ୍ରୟ କରୁଥିବା ସମସ୍ତ ପରିମାଣର ସମଷ୍ଟିକୁ ବଜାର ଚାହିଦା ସୂଚୀ କୁହାଯାଏ। ଆଉ ଥରେ କହିଦେଉଛି, ଉପଭୋକ୍ତାମାନେ କ୍ରୟ କରୁଥିବା ପ୍ରତ୍ୟେକ ଦିନର ତାଲିକାକୁ ଯଦି ମିଶେଇ ଦିଆଯାଏ ତାହେଲେ ବଜାର ସୂଚୀ ରୂପେ ପରିଗଣିତ ହୋଇଥାଏ। ବଜାର ସୂଚୀରେ ପ୍ରଥମେ କ'ଣ ଦେଖିବା, ଏଇଟା ହେଉଛି ଦ୍ରବ୍ୟର ଦର ପ୍ରଥମେ ଥିଲା, ଯେଉଁଟା PX ବୁଝିଲ। ଏଇଟା ହେଉଛନ୍ତି ଉପଭୋକ୍ତା, ମନେକର ଆମେ ନେବା ଏ, ଉପଭୋକ୍ତା ବି, ଏଇଟା ହେଉଛି ବଜାର ସୂଚୀ ହେଲା। ତାହେଲେ ଏଠି କ'ଣ ହେବ, ଏ ପ୍ଲସ୍ ବି। 6 ଟଙ୍କା ଥିଲାବେଳେ ପ୍ରଥମ ଉପଭୋକ୍ତା ଜଣ କେତେ କିଣୁଥିଲା, ରେ 2 kg କିଣୁଥିଲା, ମନେକର ଇଏ ଉପଭୋକ୍ତା ଜଣ କିଣୁଛି 4 kg, ତାହେଲେ ବଜାରର କେତେ ହେଲା, 2 × 4 ଏଇ ଜୀବନ କେତେ 6 kg ବୁଝିଲ। 6 ଟଙ୍କା ଥିଲାବେଳେ ପ୍ରଥମ ଉପଭୋକ୍ତା ଜଣକ 2 kg କିଣୁଥିଲା ବେଳେ ଦ୍ୱିତୀୟ ଉପଭୋକ୍ତା ଜଣେ 4 kg କିଣୁଛି, ତାହେଲେ ବଜାରର ଟୋଟାଲ ଉପରେ 6 kg ଦ୍ରବ୍ୟ ବିକ୍ରି ହେଉଛି। 5 ଟଙ୍କା ଯେତେବେଳେ ଅଛି କ'ଣ ହେବ ନା, ସେତେବେଳେ ଇଏ କିଣୁଛି 3 kg, ଇଏ କିଣୁଛି 6 kg ବୁଝିଲ, ତାହେଲେ ଟୋଟାଲ ହେଲା କେତେ 9 kg। 4 ଟଙ୍କା ବେଳେ ଇଏ କିଣୁଛି 4 kg, ଇଏ କିଣୁଛି 8 kg। ଦେଖୁଛ ଦର ଯେତେ ଯେତେ କମି କମି ଯାଉଛି, ଉପଭୋକ୍ତାମାନେ ଅଧିକ ଅଧିକ କ୍ରୟ କରୁଛନ୍ତି, ତାହେଲେ ଏଠି କେତେ ହେଲା 8 × 4 = 12 kg। 3 ଟଙ୍କା ବେଳେ କ'ଣ ହେଉଛି, ଇଏ କିଣୁଛି 5 kg, ଇଏ କିଣୁଛି 10 kg 15 kg। 4 ଟଙ୍କା ବେଳେ କ'ଣ ହେଉଛି, ଇଏ କିଣୁଛି 6 kg, ଇଏ କିଣୁଛି 12 kg, ତାହେଲେ ହେଉଛି କେତେ 18 kg। ତାହେଲେ ବୁଝିଗଲ ବଜାର ଚାହିଦା ସୂଚୀ କ'ଣ କଲା, ଦ୍ରବ୍ୟର ଦର ଦେଇଛି, ପ୍ରଥମ ଉପଭୋକ୍ତା ଜଣେ କେତେ କିଣୁଛନ୍ତି, ଦ୍ୱିତୀୟ ଉପଭୋକ୍ତା ଜଣେ କେତେ କିଣୁଛି, ଏବଂ ବଜାରର ଚାହିଦା ସୂଚୀ କ'ଣ ଅଛି ଦେଖିଲ। ତାହେଲେ ଯେତେବେଳେ ଦର ଆସ୍ତେ ଆସ୍ତେ କମି କମି ଯାଉଛି, ଉପଭୋକ୍ତା 2 ଜଣ କ'ଣ ନିଜର ଚାହିଦାର ପରିମାଣକୁ ବୃଦ୍ଧି କରିକି ଚାଲିଛନ୍ତି, ଯାହାଫଳରେ ବଜାରର ଚାହିଦା ସୂଚୀ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଇଟା ତ ବ୍ୟାଖ୍ୟା କରିବ କ'ଣ କରିବ, ହେଉଛି ନା ବଜାରର ଦ୍ରବ୍ୟର ଦର ଆସ୍ତେ ଆସ୍ତେ କମି କମି ଯାଉଛି, ଉପଭୋକ୍ତାମାନେ ଅଧିକରୁ ଅଧିକ କ୍ରୟ କରୁଛନ୍ତି। ତାହେଲେ ଏଟାକୁ ବ୍ୟାଖ୍ୟା କେମିତି କରିବ ନା, ବଜାର ସୂଚୀ ଏହା ଦର୍ଶାଉଛି ଯେ ଯେତେବେଳେ ଉପଭୋକ୍ତା ଜଣଙ୍କ ଦ୍ରବ୍ୟର ଦର କ'ଣ ହେଉଛି କମି କମି ଯାଉଛି ବା ହ୍ରାସ ପାଇ ଯାଉଛି, ସେତେବେଳେ 2 ଜଣ ଉପଭୋକ୍ତା ଅଧିକରୁ ଅଧିକ ଦ୍ରବ୍ୟ କ'ଣ କରୁଛନ୍ତି କ୍ରୟ କରିବା, ଫଳରେ ବଜାର ସୂଚୀରେ ମଧ୍ୟ ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ କ'ଣ ଘଟୁଛି ନା, ଦ୍ରବ୍ୟର ବଜାରରେ ଚାହିଦା ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଦ୍ରବ୍ୟର ପରିମାଣ କ'ଣ ହେଉଛି ବୃଦ୍ଧି ହୋଇଛି, ଦ୍ରବ୍ୟର ଦର ଯେତେବେଳେ ବଢ଼ି ଯାଉଛି, ସେତେବେଳେ ଦ୍ରବ୍ୟର ଉପଭୋକ୍ତା ଜଣ କ'ଣ କରୁଛନ୍ତି କମରୁ କମ ଦ୍ରବ୍ୟ କ'ଣ କହୁଛି କିଣୁଛନ୍ତି। ଦେଖୁଛ ଏଟା ଉପରକୁ ଉଠିବ, ଦ୍ରବ୍ୟ ଦର ବଢ଼ିବ, ସେତେବେଳେ କ'ଣ ହେବ, ଏକର ମଧ୍ୟ ଆସ୍ତେ ଆସ୍ତେ କମିବା ଲାଗେ, ବୁଝୁଛି ଇଏ ମଧ୍ୟ କମି ଆସ୍ତେ ଆସ୍ତେ ଯାଉଛନ୍ତି। ତେଣୁ ୟା ପରେ ଆମେ କ'ଣ କରିବା, ଆକୁ ରେଖାଚିତ୍ର ମାଧ୍ୟମ ଦର୍ଶିବା। ତମେ ବୋଧେ ଟେବୁଲ ଆଗେ ଲେଖିନେ, ତାପରେ ଆମେ ରେଖାଚିତ୍ର ମାଧ୍ୟମ ଦେଖିବା। ଦେଖ ବ୍ୟକ୍ତିଗତ ଚାହିଦା ସୂଚୀ ଆଗେ ବୁଝେଇବା କ'ଣ ହେଉଛି, ପ୍ରଥମେ କ'ଣ ଲେଖିବ ନା ଚିତ୍ର, ଏଇ ଲେଖିଦେବ ଚିତ୍ର ଏ, କ'ଣ ଲେଖିବ ଚିତ୍ର ଏରେ ଏହା ଦର୍ଶାଉଛି ଯେ ଏହା ହେଉଛି ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ବା ଚାହିଦା ରେଖା, ଯେଉଁଟାରେ କି OX ଏକ୍ସିସ୍ର ଚାହିଦାର ପରିମାଣ ଦର୍ଶାଇଥିଲା ବେଳେ OY ଏକ୍ସିସ୍ ବା ଅକ୍ଷ ଦେଖାଉଛି ଦ୍ରବ୍ୟର ଦର। ପ୍ରଥମେ ଚିତ୍ର ରେଖାଟି ଦେଖିବା କେମିତି ମନେ ଅଛି, ପ୍ରଥମ ଉପଭୋକ୍ତା ଜଣଙ୍କ ଚାହିଦାର ପରିମାଣ ଦର ହେଉଛି କେତେ 2 kg କିଣୁଥିଲା, କେତେ 6 ଟଙ୍କା ଥିଲାବେଳେ, ସିଧା ଗାରଟାକୁ ଏମିତି କରିକି ଏମିତି ଆଣିବ ହେଲା। 5 ଟଙ୍କା ଥିଲାବେଳେ ସେ କିଣୁଥିଲା କେତେ 3 kg, ପୁରା ଏମିତି ନେଇ ସିଧା 3 kg କିଣିବ। ପୁଣି 4 ଟଙ୍କା ବେଳେ କିଣୁଥିଲା କେତେ 4 kg, 3 ଟଙ୍କା ବେଳେ 8 kg, 2 ଟଙ୍କା ବେଳେ କେତେ 6 kg। କିନ୍ତୁ ଏଟା କ'ଣ କରିବ, ଏମିତି ଯୋଡ଼ି ଏମିତି କରିଥିବ, ଏଇଟା ନାଁ ଦେଇଦେବ ପି, ମନେକର ବୁଝିଗଲା କେମିତି କଲି ମୁଁ। 6 ଟଙ୍କା ଦର ବେଳେ 2 kg କିଣୁଥିଲା, 5 ଟଙ୍କା ଦର ବେଳେ 3 kg କିଣୁଥିଲା, 4 ଟଙ୍କା ଦର ବେଳେ 4 kg କିଣୁଛି, 3 ଟଙ୍କା ଦର ବେଳେ 5 kg କିଣୁଛି, 2 ଟଙ୍କା ଦର ବେଳେ 6 kg କିଣୁଛି। ଏଇ ଯେଉଁ ପଏଣ୍ଟ ଗୋଟେ ତାଙ୍କ ମିଶେଇ ପାଇଲା କ'ଣ, ବ୍ୟକ୍ତିଗତ ଚାହିଦା ରେଖା, ସେ ତଳ ଆଡ଼କୁ ନିମ୍ନଗାମୀ ହେଇଛି କାହିଁକି, ତା ବିଷୟରେ ମଧ୍ୟ ଆମେ ପଛରେ ପଢ଼ିବା।
ତେଣୁ ବ୍ୟକ୍ତିଗତ ଚାହିଦା ସୂଚି ଯେତେବେଳେ ପଢ଼ିଲ, ୟା ପରେ ଆମେ ପଢ଼ିବା କ'ଣ ନା କ'ଣ ବଜାର ଚାହିଦା ରେଖା, ବଜାର ଚାହିଦା ରେଖା କେମିତି କାଟିବା, ପ୍ରଥମେ ଚିତ୍ର ତମକୁ ଆଗେ ଖାତାରେ କାଟିବା, ତାପରେ ନେକ୍ସଟ ଟାଇମ୍ ପଢ଼ିବା। ଦେଖ ବଜାର ଚାହିଦା ସୂଚୀ କହିଲେ କ'ଣ ବୁଝାଯାଏ, ମୁଁ କହିଥିଲି ପ୍ରଥମେ ଉପଭୋକ୍ତା ଏ ବା କ ଉପଭୋକ୍ତା ଖ ଏଇ ଦୁଇ ଜଣଙ୍କର କ'ଣ ହେଉଛି ବ୍ୟକ୍ତିଗତ ଚାହିଦାର ପରିମାଣକୁ ମିଶାଯାଇ ବଜାର ସୂଚୀ ବାହାର। ଦେଖ ଛୋଟ ଛୋଟ ଚିତ୍ର ଦ୍ୱାରା ଯେଉଁ ବଜାର ସୂଚୀ ବାହାରିଛି କ'ଣ ଦେଖାଉଛି ନା ଏଇଟା ନିମ୍ନଗାମୀ ଦେଖୁ, ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ହେଉଛି ସେତେବେଳେ କ'ଣ ହେଉଛି ଚାହିଦାର ପରିମାଣ ହ୍ରାସ ହେଉଛି, ଦ୍ରବ୍ୟର ଦର କମ୍ ହେଲା ବେଳେ ବା ହ୍ରାସ ପାଇଲା ବେଳେ ଚାହିଦାର ପରିମାଣ କ'ଣ ହେଉଛି ନା ବୃଦ୍ଧି ହେଉଛି। ଭଲସେ ଚିତ୍ର ଯେ ଲକ୍ଷ୍ୟ କର, ଏଇଭଳିଆ ଚିତ୍ର କାଟିବ ତୁମେ, ଏଇଭଳିଆ କାଟିବ ନଚେତ ଖାଲି ରେଖାଙ୍କିତ ମଧ୍ୟ କାଟିପାରିବ, ବୁଝିହେଉଛି। ତେଣୁ ଏଇଟା ଚାହିଦା ସୂଚୀ ଯେତେବେଳେ ବ୍ୟକ୍ତିଗତ ଚାହିଦା ସୂଚୀ ଆଉ ବଜାର ରେଖା ଭିତରେ ପାର୍ଥକ୍ୟ ପଡ଼ିବ ତାକୁ ମଧ୍ୟ ଏଇଭଳିଆ ଚିତ୍ର ସାହାଯ୍ୟ ଦେଖାଇ ପାରିବ। କ'ଣ କରିବ ନା ଚିତ୍ର ଏ ଆଉ ନା କ ଆଉ ଖ ଦୁଇଟା ମିଶିକି ହେଇଛି କ'ଣ ଗ ଚିତ୍ର, ବୁଝିହେଲା। ଏଇ ଚିତ୍ର ତୁମେ ହାତରେ କାଟିବ, ତାପରେ ପଢ଼ିବା ଆମର ସୂତ୍ରର ସୀମାବଦ୍ଧତା। ଦେଖ ଚାହିଦା ରେଖା ନିମ୍ନଗାମୀ ହେବାର କାରଣ କ'ଣ ନା ତୁମେ ଯେଉଁ ନିମ୍ନଗାମୀ ଚାହିଦା ରେଖା ଦେଖିଥିଲ ତା'ର କାରଣ ହେଉଛି କ'ଣ, ଏଇ ଚାରିଟା ଫ୍ୟାକ୍ଟର ଯୋଗୁଁ ତୁମେ ଯେଉଁ ଚାହିଦା ରେଖା ଦେଖିଥିଲ ଏବେ ନିମ୍ନଗାମୀ ହେଉଥିଲା, କେବଳ ଏଇ ଚାରିଟା କାରଣ ଅଛି। ପ୍ରଥମ ହେଉଛି କ୍ରମାସମାନ ସୀମାନ୍ତ ଉପଯୋଗିତା, ଆୟର ପ୍ରଭାବ, ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ପ୍ରଭାବ, ତାପରେ ହେଉଛି ନୂତନ ଉପଭୋକ୍ତାଙ୍କର ପ୍ରବେଶ। ଗୋଟେ ଗୋଟେ କରି ବୁଝିବା, କ୍ରମାସମାନ ସୀମାନ୍ତ ଉପରେ ସୂତ୍ର ତୁମେ ଯଦି ମନେ ନଥିବ ଆମର କ୍ଲାସ୍ ନମ୍ବର 12 ନମ୍ବର ଭିଡ଼ିଓରେ ଅଛି, ତାକୁ ମଧ୍ୟ ତୁମେ ଦେଖିବି ନା ଜାଣିପାରିବ। ସେଠି ସୂତ୍ର ଥିଲା କ'ଣ ନା ଗୋଟିଏ ଦ୍ରବ୍ୟକୁ ଗୋଟେ ଉପଭୋକ୍ତା ବାରମ୍ବାର ବ୍ୟବହାର କରିବା ଫଳରେ କ'ଣ ହେଉଛି ନା ସୀମାନ୍ତ ଉପଯୋଗିତା କ'ଣ ହ୍ରାସ ପାଇଥାଏ ଏବଂ ସେ ଦ୍ରବ୍ୟ ପ୍ରତି ଆମମାନଙ୍କର ଗୋଟେ କ'ଣ ବିମୁଖ ଭାବ ଆସିଥାଏ ବା ସେ ଦ୍ରବ୍ୟର ବ୍ୟବହାରକୁ ଆମେ କ'ଣ କମେଇଥାନ୍ତି, ବୁଝିପାରିଲେ। ଆଉ ଥରେ କହୁଛି କ୍ରମାସମାନ ସୀମାନ୍ତ ଉପରେ ସୂତ୍ର ଏହା କହୁଥିଲା କ'ଣ ଗୋଟେ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରିବା ଫଳରେ ଆମ ସୀମାନ୍ତ ଉପଯୋଗିତା କମ୍ ହୋଇଥାଏ, ଏମିତି ଗୋଟେ ସମୟ ଆସି ଆମେ ନେଗେଟିଭ୍ ପଏଣ୍ଟରେ ମଧ୍ୟ ପହଞ୍ଚାଇଥାନ୍ତି ଯାହାଫଳରେ ସେ ଦ୍ରବ୍ୟକୁ ବ୍ୟବହାର କରିବା ପାଇଁ ଆମ ମନରେ ଅନିଚ୍ଛା ପ୍ରକାଶ ଆସିଥାଏ। ତେଣୁ କ୍ରମାସମାନ ସୀମାନ୍ତ ଉପରେ ସୂତ୍ର କ'ଣ, ଯେତେବେଳେ ଆମେ ଚାହିଦା ସୂତ୍ର ପଢ଼ୁଛନ୍ତି ଗୋଟେ ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ଘଟୁଛି ସେତେବେଳେ ଚାହିଦାର ପରିମାଣ କମ୍ ହେଉଛି, ଦ୍ରବ୍ୟ ଦର ଯେତେବେଳେ ହ୍ରାସ ପାଉଛି ଚାହିଦାର ପରିମାଣ ବୃଦ୍ଧି ପାଉଛି, ଯାହାଫଳରେ ଉପଭୋକ୍ତା ଜଣକ ଅଧିକରୁ ଅଧିକ କ୍ରୟ କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ସୀମାନ୍ତ ଉପଯୋଗିତା କ'ଣ କହିଲେ ଦର ସହିତ ସମାନ ଥାଏ, ଯେତେବେଳେ ଦର ସହିତ ସୀମାନ୍ତ ଉପଯୋଗ ସମାନ ହୋଇଯାଏ ସେତେବେଳେ ଉପଭୋକ୍ତା ଜଣକ ସର୍ବାଧିକ ପରିତୃପ୍ତି ପାଇଥାନ୍ତି। ଆଉ ଥରେ କହୁଛି ଦ୍ରବ୍ୟର ଦର ଯେତେବେଳେ ସୀମାନ୍ତ ଉପଯୋଗିତା ସହିତ ସମାନ ହୋଇଥାଏ ଉପଭୋକ୍ତା ଜଣକ ସର୍ବାଧିକ ପରିତୃପ୍ତି ପାଇଥାନ୍ତି। ତେଣୁ ଯେତେବେଳେ ଜଣେ ଉପଭୋକ୍ତା ସୀମାନ୍ତ ଉପଯୋଗିତା କ'ଣ ହୁଏ ପାଇବାରେ କେତେବେଳେ ବଞ୍ଚିତ ହୁଅନ୍ତି ବା କେତେବେଳେ ଅଧିକା ସେ ପାଏ ଯେତେବେଳେ ଦ୍ରବ୍ୟର ଦରଟି ଅଧିକ ଥାଏ, ମନେ ରଖିବ ଦ୍ରବ୍ୟର ଦର ଯେତେବେଳେ ଅଧିକ ସେତେବେଳେ ଉପଭୋକ୍ତା ଜଣକ ଅଧିକ କିଣିଲେ ତା ସୀମାନ୍ତ ଉପଯୋଗିତା ଅଧିକ ପାଇଥାଏ ଏବଂ ଦ୍ରବ୍ୟର ଦର ଯେତେବେଳେ କମିଯାଉଛି ସୀମାନ୍ତ ଉପଯୋଗିତା କମ୍ ହେଉଥିଲା ବେଳେ ମଧ୍ୟ ସେମାନଙ୍କ ଦ୍ରବ୍ୟ କ୍ରୟ କରିବା କଥା ନୁହେଁ, କିନ୍ତୁ ଯେହେତୁ ଏଠି ଆମର ଦ୍ରବ୍ୟ ଦର କମୁଛି ସେତେବେଳେ ସେ କ'ଣ କହୁଛନ୍ତି ନା ଅଧିକରୁ ଅଧିକ କିଣୁଛନ୍ତି, ଯାହାଫଳରେ କ୍ରମାସମାନ ସୀମାନ୍ତ ସୂତ୍ର ଏଠି ମଧ୍ୟ ପ୍ରୟୋଗ ହେଉଛି। ଆୟର ପ୍ରଭାବ କ'ଣ, ଆୟର ପ୍ରଭାବ ଗୋଟେ ଭଲ କଥା ଦେଇଛି, ଯେତେବେଳେ ଆମ ପାଖରେ କ'ଣ ହେଇଛି ନା ଦ୍ରବ୍ୟର ଦର ଯେତେବେଳେ କମ୍ ହେଇଛି ଆମେ ଅଧିକରୁ ଅଧିକ କ୍ରୟ କରୁଛନ୍ତି। ଏଇଟା ଗୋଟେ ଭଲ ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି, ଦେଖ ତମ ପାଖରେ କ'ଣ, ମୁଁ କହୁଛି ତମ ପାଖରେ ଅଛି 10 ଟଙ୍କା ହେଲା, ଚକୋଲେଟ୍ ଗୋଟା ହେଉଛି ଟଙ୍କା, ତମେ କେତେ ଚକୋଲେଟ୍ କିଣିବ 10ଟା ଚକୋଲେଟ୍ କିଣିବ, ଯେତେବେଳେ ଚକୋଲେଟ୍ ରେଟ୍ଟା 50 ପଇସା ହେଇଗଲା ତମେ ମନେକର ସେଇ 10ଟି ଚକୋଲେଟ୍ କିଣିବ ତାହେଲେ ତମ ପାଖରେ ଖର୍ଚ୍ଚ ହେଲା କେତେ ଟଙ୍କା, 5 ଟଙ୍କା ଖର୍ଚ୍ଚ ହେଲା, ତମ ପାଖରେ କ'ଣ ଅଛି 5 ଟଙ୍କା ଖର୍ଚ୍ଚ ହେଲା 5 ଟଙ୍କା ବଞ୍ଚିଲା। ବାସ୍ତବ ଆୟ କଥା ଯଦି ମୁଁ ଦେଖିବା ଆମେ କ'ଣ କହୁଛୁ ଦ୍ରବ୍ୟର ଦର ଆମେ ଯଦି କମିଯାଉଛି ଅଧିକରୁ ଆମେ ଅଧିକ କ୍ରୟ କରୁଛନ୍ତି, ଆମେ ଯଦି କହିବା ଚକୋଲେଟ୍ ଦାମ ଟଙ୍କା ଥିଲା ମୋ ପାଖରେ ତ 10 ଟଙ୍କା ମୁଁ 10ଟା ଚକୋଲେଟ୍ ଖାଉଥିଲି, ଚକୋଲେଟ୍ ଦାମ ଯଦି 50 ପଇସା ହେଇଗଲା ତାହେଲେ ମୁଁ କ'ଣ କରୁଛି ସେଇ 10ଟା ଚକୋଲେଟ୍ କହୁଛି 5 ଟଙ୍କାରେ ମୋ ପାଖରେ 5 ଟଙ୍କା ଅଧିକା ରହିଯାଏ। କଥାଟା ଭଲସେ ବୁଝ, ଆୟର ପ୍ରଭାବ କ'ଣ, ଯେତେବେଳେ ଉପଭୋକ୍ତାଙ୍କ ପାଖରେ ଅଧିକରୁ ଅଧିକ ଆୟ ରହୁଛି କେତେବେଳେ ଆୟ କ'ଣ ବଢ଼ିଛି କି ଆୟ ଫିକ୍ସ ଅଛି ବା ସ୍ଥିର ଅଛି, ମୁଁ କହିଥିଲି ଉପଭୋକ୍ତା ଆୟ ରୁଚି ପ୍ରଭାବ ଆୟ ରୁଚି ଆଗ୍ରହରେ କ'ଣ ସ୍ଥିର ରହିବ, ତେଣୁ 10 ଟଙ୍କା ତାଙ୍କ ସ୍ଥିର ଅଛି ବେଳେ 5 ଟଙ୍କା ତାଙ୍କର କ'ଣ ହେଉଛି ବାସ୍ତବ ଆୟ ବଢ଼ିବାରେ ଲାଗିଲା, ଏଇ ବାସ୍ତବ ଆୟ ଯେତେବେଳେ ବଢ଼ୁଛି ସେ ଅଧିକରୁ ଅଧିକ ଦ୍ରବ୍ୟ କ୍ରୟ କରୁଛନ୍ତି, ବୁଝିହେଲା। ଦ୍ରବ୍ୟଟା କ'ଣ ହେଉଛି ଦ୍ରବ୍ୟର ଦର କମିବା ଫଳରେ ଉପଭୋକ୍ତାଙ୍କ ପାଖରେ ବାସ୍ତବ ଆୟର ପରିମାଣ ବୃଦ୍ଧି ହେବା ସହିତ ସେମାନେ କ'ଣ ହେଉଛି ଅଧିକରୁ ଅଧିକ ଦ୍ରବ୍ୟ କ୍ରୟ କରୁଛନ୍ତି, ଯାହାଫଳରେ ତୁମ ଚାହିଦା ରେଖାଟା କ'ଣ ହେଉଛି ନା ନିମ୍ନଗାମୀ ହେଉଛି।
नेक्स्ट पढ़ीबा में कोनो को छोड़े कोन करबे देखो प्रतिस्थापन रो प्रभाव कोन थिला हमर प्रतिस्थापन को माने कहले कोन बुझ तुम बाबू कहिला गो कोन माने कोले चाय आउड तुम अछि कॉफी बुझो जे कोले तुम बुझ कोन चाय आउड बुझ कोन कोन कोला कॉफी एजे आउज कोन प्रतिस्थापन के द्रव जतेले कहले कोन चाय रो दर जतेले बढुची कॉफी रो चाय दर जतेले बढिबो आ चाय रो दर जतेले कमिबो कॉफी रो चाय दर जतेले कमिबो त आमे कोन होची ना प्रतिस्थापन द्रव के प्रतिस्थापन रो प्रभाव होची कोन ना जतेबेले आमे कोन करबा चाय रो दरटा कमुची कॉफी रो दर जते बंद जते थावना काई आमे कोन करबा ना आमे चाय को व्यवहार अधिक मात्रा करबा सेति पई कोन होतरा चाय रे के निम्न नामे होची आमे सेतेबेले कोन करथु ना अधिक अधिक आम चा कौन पीवाई व्यवहार करे गला नूतन उपभोक्ता कौन कहे ना आमर प्रवेश नूतन उपभोक्ता प्रवेश कौन ना देख मुझे आमर चाहिदा सूत्र कौन कहला जिते बड़े कौन द्रव्यर दर कौन हो वृद्धि होते बड़े चाहिदार चाहिदा कौन हो कमुच दर जिते बड़े कमुच चाहिदा से वृद्धि पाँच तेणु नूतन उपभोक्ता प्रवेश के गोटे द्रव्यर चाहिदा जिते बड़े गोटे द्रव्यर दर दर जिते कमी कमी कौन हम चाहिदा कौन हम वृद्धि पाइबा चाहिदा वृद्धि पाँच दरटा कमुच छोट उदाहरण देखिए बुझे मन कर मो पाखे अच्छी दस टा अच्छी बैगन किलो पा बार टाँग मुझे कहीं पार्थ ना कि जिते बड़े बैगन किलो जिते आम आठ टाइबो मुझे ना किए कहीं कौन से बैगन किलो जो रेटा कमुच ସେତେବେଳେ କ'ଣ ହେଉଛି ଗୋଟେ ନୂତନ ଉପଭୋକ୍ତା କ'ଣ ହେଉଛି ନା ମାର୍କେଟ୍ ଭିତରୁ ଏଣ୍ଟ୍ରି କରୁଛି ବୁଝିପାରିଲେ ନୂତନ ଉପଭୋକ୍ତା ପ୍ରବେଶ ହେଉଛି କ'ଣ ଯେତେବେଳେ କୌଣସି ଦ୍ରବ୍ୟର ଦର କମିଯାଏ ସେତେବେଳେ ସେ ଦ୍ରବ୍ୟ କିଣିବା ପାଇଁ ଅନେକ ଅନେକ କ'ଣ ଉପଭୋକ୍ତାମାନେ ବଜାର ମଧ୍ୟରୁ ପ୍ରବେଶ କରନ୍ତି ଯାହାଫଳରେ କି ଆମର କ'ଣ ହେଉଛି ଉପଭୋକ୍ତାଙ୍କର ପ୍ରବେଶଟା ବଢ଼ିଯାଏ କାହିଁକି ଯେହେତୁ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ ତେଣୁ ପ୍ରଥମେ ଚାରିଟା କ'ଣ ଲାଗିଯାଏ ତାପରେ ପଢ଼ିବା ଚାହିଦାର ସୂତ୍ରର ସୀମାବଦ୍ଧତା ଦେଖ ଆମେ ଚାହିଦା ସୂତ୍ର ପଢ଼ିଲେ ଉପକ୍ରମ ପଢ଼ିଲେ ସଂଜ୍ଞା ପଢ଼ିଲେ ଚାହିଦାର ସୂତ୍ରର ଆମର ପଢ଼ିଲେ ସର୍ତ୍ତ ପଢ଼ିଲେ ତାପରେ ତାକୁ ବାଖ୍ୟା ପଢ଼ିଲେ ବାଖ୍ୟା ପରେ ପଢ଼ିଲେ ମଧ୍ୟ ଚାହିଦା ସୂତ୍ର କରି ବ୍ୟବହାର ହେଉଛି ଏବଂ ତାପରେ ମଧ୍ୟ ପଢ଼ିଲେ ଚାହିଦା ସୂତ୍ରର ଆମର ଚାହିଦା ସୂତ୍ର ନିମ୍ନଗାମୀ ହେବାର କାରଣ ମଧ୍ୟ ପଢ଼ିଲେ ତାପରେ ଆଜି ପଢ଼ିବା ଚାହିଦା ସୂତ୍ରର ବ୍ୟତିକ୍ରମ ଚାହିଦା ସୂତ୍ର ବ୍ୟତିକ୍ରମ କ'ଣ କହୁଛି ନା ଜିଭେନ୍ଦ୍ରବ୍ୟ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଉପଭୋଗ ଭବିଷ୍ୟତରେ ଦାମର ପରିବର୍ତ୍ତନ ଆଶା ଅତ୍ୟନ୍ତ ଆବଶ୍ୟକୀୟ ଦ୍ରବ୍ୟ ଅଜ୍ଞତା ଯେଉଁଟା ଇଗ୍ନୋରାନ୍ସ ସେଇଟା କ'ଣ କହୁଛି ନା ଆମର ଚାହିଦା ସୂତ୍ରର ବ୍ୟତିକ୍ରମ ଏଇ ଯେଉଁ ଜିନିଷ ଆମେ ପଢ଼ିଲେ କ'ଣ କହିଲେ ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ହେଉଛି ଚାହିଦାର ପରିମାଣ ସେତେବେଳେ ହ୍ରାସ ପାଉଛି ଯେତେବେଳେ ଦ୍ରବ୍ୟର ଦର ହ୍ରାସ ପାଉଛି ଚାହିଦା ବୃଦ୍ଧି ପାଉଛି କିନ୍ତୁ ଏତେ କ୍ଷେତ୍ରରେ ଏଇ ଯେଉଁ ପାଞ୍ଚଟା ପଏଣ୍ଟ ନିଆହେଇଛି ଏଇ କ୍ଷେତ୍ରରେ ଦ୍ରବ୍ୟର ଦର ଯେତେ ବଢ଼ିଲେ ମଧ୍ୟ ଉପଭୋକ୍ତା ଜଣେ ତାକୁ ଚାହିଦା କମେଇ ପାରିବନି ଚାହିଦା ଦର କମିଲେ ମଧ୍ୟ ଉପଭୋକ୍ତା ତା'ର ବ୍ୟବହାରକୁ ବଢ଼େଇ ପାରିବ ନାହିଁ ଦେଖ ପ୍ରଥମ ଯେଉଁ ଜିଫେନ୍ଦ୍ରବ ଜିଫେନ୍ଦ୍ରବ କ'ଣ ହେଉଛି ନା ଆୟରଲାଣ୍ଡର ଜଣେ ଇକୋନୋମିଷ୍ଟ ଥିଲେ ଯେଉଁଟାକୁ ଜିଫେନ୍ଙ୍କ ନାମ ଅନୁସାରେ ଏଇ ଦ୍ରବ୍ୟଟା ହେଇଛି ଜିଫେନ୍ଦ୍ରବ୍ୟ ଏଇ ଦ୍ରବ୍ୟ ନାମ ହେଉଛି କ'ଣ ନା ଜିଫେନ୍ ହେଉଛି ଗୋଟେ କ'ଣ ଗୋଟେ ଅତି ନିକୃଷ୍ଟ ମାନର ଦ୍ରବ୍ୟ ତାକୁ ଆୟରଲାଣ୍ଡର କିଛି ଲୋକ ଆଳୁଟାକୁ ନେଇଛନ୍ତି ଗୋଟେ ନିକୃଷ୍ଟ ଦ୍ରବ୍ୟ କ'ଣ ହେଉଛି ନା ଯେତେବେଳେ ଆଳୁର ଦର ବଢ଼ିଯାଏ ସେତେବେଳେ ଲୋକମାନେ ଆଳୁକୁ ଅଧିକା କିଣନ୍ତି ଆଳୁର ଦର କମିଯାଏ ସେତେବେଳେ ଲୋକମାନେ ଆଳୁକୁ କମ୍ ମାତ୍ରାରେ କିଣନ୍ତି ବୁଝି ବୁଝି ଆମେ କହିଥିଲେ କ'ଣ ଯେତେବେଳେ ଦ୍ରବ୍ୟର ଦର ବଢ଼ିବ ଚାହିଦାର ପରିମାଣ କମିବ ଦ୍ରବ୍ୟ ଦର କମିଲେ ଚାହିଦା ପରିମାଣ ବୃଦ୍ଧି ପାଇବ କିନ୍ତୁ ଆୟରଲାଣ୍ଡର ଲୋକ କ'ଣ ହୁଅନ୍ତୁ ନା ଆଳୁଟା ଗୋଟେ ନିକୃଷ୍ଟ ଦ୍ରବ୍ୟ ସେଟା ଗରିବ ଲୋକମାନେ ଯେଉଁ ଖାଆନ୍ତି ଯେତେବେଳେ ଆଳୁର ଦର କମିଯାଏ ସେତେବେଳେ ଲୋକମାନେ ତାକୁ ଅଧିକ କିଣନ୍ତି ନାହିଁ ଏବଂ ଯେତେବେଳେ ଆଳୁର ମାନେ କ'ଣ ଦର ବଢ଼ିଯାଏ ସେତେବେଳେ ଲୋକମାନେ ତାକୁ ଅଧିକ ମାତ୍ରାରେ କିଣନ୍ତି ଏବଂ ଆଳୁକୁ ଗୋଟେ ନିକୃଷ୍ଟ ଦ୍ରବ୍ୟ ହିସାବରେ ଆୟରଲାଣ୍ଡର ଅଧିବାସୀମାନେ ବ୍ୟବହାର କରୁଥିବାରୁ ସେଗୁଡ଼ିକ ତାକୁ ଜିଫେନ୍ ଦ୍ରବ୍ୟର ନାମକରଣ ଦିଆହେଇଛି ଦ୍ୱିତୀୟ ପଏଣ୍ଟ କହୁଛି ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଉପଭୋଗ ତୁମକୁ ପଢ଼ା ହେଇଥିଲା ପ୍ରଥମେ ଯେତେବେଳେ କୁହାଯାଏ ଅଭାବ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଉପଭୋଗ କ'ଣ ଯେତେବେଳେ ଆମକୁ ସୁନା ରୂପା ହୀରେ ଯେତେ ହେଉଛି ମୂଲ୍ୟବାନ ଜିନିଷ ତାକୁ ଆମେ ଲୋକମାନେ ଯେତେ ଅଧିକ ଦାମର ଜିନିଷ ବ୍ୟବହାର କରନ୍ତି ତାଙ୍କର ବାହ୍ୟ ଆଡ଼ମ୍ବର ଲୋକମାନଙ୍କୁ ଦେଖିବା ପାଇଁ ସେତେ ଭଲ ଲାଗେ ଯେତେ ଯେତେ ତୁମ ଟିଭି ସେଲିବ୍ରେଟ୍ ହୁଅନ୍ତୁ ବା ବ୍ରାଣ୍ଡ ଲୋକମାନେ ହୁଅନ୍ତୁ ସେମାନଙ୍କୁ ଯେତେ ରେଟ୍ର ଜିନିଷ ଅଧିକ ଦାମର ଜିନିଷ ବ୍ୟବହାର କରନ୍ତି କାହିଁକି ନା ନିଜର ବାହ୍ୟ ଆଡ଼ମ୍ବର ଲୋକ ମାନେ କ'ଣ ଲୋକମାନଙ୍କୁ ଦେଖିବା ପାଇଁ ପିଅନ୍ତି ଯେତେବେଳେ ଦ୍ରବ୍ୟର ଦର ଗୋଟେ ମନେକର ସୁନା ସୁନା ଅଛି ସୁନା ଦର ଯେତେବେଳେ କମିଯିବ ସେତେବେଳେ ତାକୁ ଅଧିକ ସେ ଲୋକମାନେ କିଣିବେ ନାହିଁ କାରଣ ତା'ର ମୂଲ୍ୟ ଯେତେବେଳେ କମିଯାଇଛି ସେ ଲୋକମାନଙ୍କୁ ଅଧିକ ମାତ୍ରା ଦେଖେଇ ପାରିବେନି ସେମାନେ ତା ବଦଳରେ ହୀରାକି କି ଅନ୍ୟ ଯାହା ଜିନିଷ କିଣିବେ ତେଣୁ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଉପଭୋଗ କ୍ଷେତ୍ରରେ ଦ୍ରବ୍ୟର ଦର ବଢ଼ିଲେ ଲୋକମାନେ ଅଧିକ କିଣନ୍ତି
ଦ୍ରବ୍ୟର ଦର କମିଲେ ସେମାନେ ତ କିଣନ୍ତି ନାହିଁ। ଭବିଷ୍ୟତର ଦାମ ପରିବର୍ତ୍ତନ ଆଶା, ଭବିଷ୍ୟତର ଦାମ ପରିବର୍ତ୍ତନ ଆଶା ଗୋଟେ କ'ଣ କହୁଛି ନା, ଭବିଷ୍ୟତରେ ଯଦି କୌଣସି ଦ୍ରବ୍ୟର ଦର ବଢ଼ିଯିବାର ଆଶା ଥାଏ ତାହେଲେ ଲୋକମାନେ ସେତେବେଳେ ଅଧିକ ମାତ୍ରାରେ କିଣନ୍ତି। ମନେକର ବର୍ତ୍ତମାନ ପାଇଁ ମୁଁ କହିବି ପିଆଜ, ପିଆଜ ମନେକର ଅଛି 25 ଟଙ୍କା ହେଲା, ଆମେ କ'ଣ କହୁଛୁ ଦ୍ରବ୍ୟର ଦର ଯେତେବେଳେ ବଢ଼ିବ ଆମେ କମ୍ କିଣିବା, ଦ୍ରବ୍ୟ ଦର କମିଲେ ଆମେ ଅଧିକା କିଣିବା। ଆମେ ଦେଖୁଛନ୍ତି ପିଆଜଟା ଆଗକୁ ଭବିଷ୍ୟତରେ ଦାମ ପରିବର୍ତ୍ତନର ଆଶା ଅଛି ବା ବଢ଼ିବାର ଆଶା ଅଛି, ତାହେଲେ ଆମେ କ'ଣ କରିବା ଏଇସବୁ ଅଧିକ ମାତ୍ରାରେ କିଣିବା। ଯଦି ଦାମର ପରିବର୍ତ୍ତନ ଆଗକୁ କମିବାର ଅଛି ପିଆଜ ରେଟ୍, ତାହେଲେ ଆମେ ବର୍ତ୍ତମାନ ପାଇଁ କ'ଣ କରିବା କମ୍ କିଣିବା। ତା ଯଦି ଆମେ ଭବିଷ୍ୟତରେ ଦାମ ପରିବର୍ତ୍ତନ ଆଶା ରହୁଛି କି ବନ୍ୟା ବାତ୍ୟା ମରୁଡ଼ି ଆସୁଛି ତା ପୂର୍ବରୁ ଲୋକମାନେ କ'ଣ କରନ୍ତି ସଞ୍ଚୟ କରିକି ଅଧିକା ରଖିଦିଅନ୍ତି, ସେତେବେଳେ ଦାମ ଯାହା ଥାଉ ନା କାହିଁକି ବୁଝି ହେଉଛି। ତେଣୁ ତାପରେ ଆମେ ଆସିବା ଯେଉଁ ଅତ୍ୟନ୍ତ ଆବଶ୍ୟକୀୟ ଦ୍ରବ୍ୟ, ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଏମିତି କିଛି ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟ ଅଛି ଯେଉଁ କ୍ଷେତ୍ର ଦ୍ରବ୍ୟର ଦର ଯେତେ ମାତ୍ରା ହେଉଥାଏ ନା କାହିଁକି ଲୋକମାନେ ତ କିଣିବା ପାଇଁ ବାଧ୍ୟ ହୁଅନ୍ତି। ତୁମ ଲୁଣ ହେଲା, ଡିଆସିଲ ହେଲା, ଚାଉଳ ହେଲା, ଏ କିଛି ଆବଶ୍ୟକ ଜିନିଷ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ ଯାହାର ଦର ଯେତେ ମାତ୍ରାରେ ବଢ଼ିଲେ ମଧ୍ୟ ଲୋକମାନେ ତାକୁ ସେତିକି ପରିମାଣରେ କିଣନ୍ତି ଏବଂ ଦର କମିଗଲେ ମଧ୍ୟ ତାକୁ ଅଧିକ ମାତ୍ରାରେ କିଣନ୍ତି ନାହିଁ। ମନେକର ଲୁଣ ଆଉ ମେଡ଼ିସିନ ଯେତେ ଦର ବଢ଼ିଲେ ମଧ୍ୟ ଲୋକମାନେ ଯେଉଁ 2 କିଲୋ କି 3 କିଲୋ ଖାଉଥିଲେ ବା 5 ଛଅଟା ମେଡ଼ିସିନ ଖାଉଥିଲେ ସେତିକି ଖାଇବା ପାଇଁ ସେମାନେ ବାଧ୍ୟ ହେବେ, ଦର କମିଲେ ମଧ୍ୟ ସେମାନେ ଅଧିକ ଖାଇପାରିବେ ନାହିଁ। କିନ୍ତୁ ସେହିଭଳି ଦୈନନ୍ଦିନ ଜୀବନରେ କିଛି କିଛି ଦ୍ରବ୍ୟ ଅଛି ଆମ ଯେଉଁଟା ଆଗରୁ ବିଳାସମୂଳକ ଥିଲା ତାହା ଆଜି ଅତ୍ୟାବଶ୍ୟକରେ ପରିଣତ ହୋଇଯାଇଛି। ଯେମିତି ମୁଁ କହିବି ମୋଟର ଗାଡ଼ି ହେଉ, ମୋବାଇଲ ଫୋନ୍ ହେଉ, ଆଜି କ'ଣ ହେଇଛି ନା ତାହା ଅତ୍ୟାବଶ୍ୟକ ଦ୍ରବ୍ୟ ହୋଇଯାଇଛି, ଯେତେ ରେଟ୍ ହେଉ ନା କାହିଁ ଲୋକମାନେ ତ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତାପରେ ଗୋଟେ ହେଉଛି ଅଜ୍ଞତା, ଅଜ୍ଞତା କ'ଣ ଯେତେବେଳେ ମନେକର ଆମେ ତୁମ ଦୈନନ୍ଦିନ ଜୀବନ ଲକ୍ଷ୍ୟ କରୁଥିବ, ଯେତେବେଳେ ତୁମେ ମାର୍କେଟ ଯାଅ ମନେ ତୁମ ଦିଆଗଲା ତୁମେ ଆଣିବ ଆଳୁ ହଉ ପିଆଜ ହଉ କି ପନିପରିବା ଯାହା ହଉ, ସେ ପନିପରିବା ବିଷୟରେ ତୁମେ ଆଗରୁ ଜ୍ଞାନ ଥିବନି, ସେତେବେଳେ ଆମେ କ'ଣ କରନ୍ତି ଯେଉଁ ଜିନିଷର ରେଟ୍ ଅଧିକ ଆମେ ଭାବନ୍ତି ସେଇ ଜିନିଷର କ'ଣ ଚାହିଦାଟା ଅଧିକା ଅଛି ବା ସେଇ ଜିନିଷର ଡିମାଣ୍ଡଟା ଅଧିକା। ତେଣୁ ଆମେ ବେଳେବେଳେ କ'ଣ କରନ୍ତି ନା ଦ୍ରବ୍ୟର ଦର ଅନୁସାରେ ଆମେ ମଧ୍ୟ କିଣିବା ପାଇଁ ବାଧ୍ୟ ହୁଅନ୍ତି। ଯେଉଁ ଉପଭୋକ୍ତା ଜଣକ ଆଗରୁ ମାର୍କେଟ୍ ଯାଇନାହିଁ, ସେ ମାର୍କେଟ୍ ବିଷୟରେ ଜ୍ଞାନ ନାହିଁ, ସେ ସବୁବେଳେ ଭାବେ କ'ଣ ଯେଉଁ ଦ୍ରବ୍ୟଟାର ଦର ଅଧିକ ସେଇ ଦ୍ରବ୍ୟର ଚାହିଦା ଅଧିକ ବୁଝିଲା। ତେଣୁ ଏଇ ଅଜ୍ଞତା ଯୋଗୁଁରୁ ମଧ୍ୟ ଚାହିଦା ସୂତ୍ରର ବେଳେବେଳେ ବ୍ୟତିକ୍ରମ ହୋଇଥାଏ। ତେଣୁ ଚାହିଦା ସୂତ୍ର ତୁମର ଏଇ କ୍ଲାସ୍ ହେଲା, ଆର କ୍ଲାସ୍ରେ ଆମେ ପଢ଼ିବା ଚାହିଦାର ପରିମାଣର ପରିବର୍ତ୍ତନ ଏବଂ ଚାହିଦାର ପରିବର୍ତ୍ତନ ଏବଂ ଦର ସ୍ଥିତିତାପକତା କ'ଣ ଏବଂ ତା'ର ବିଭିନ୍ନ ପାର୍ଟ ବିଷୟରେ ପଢ଼ିବା। ଧନ୍ୟବାଦ।